ଭଗବତ ଟୁଙ୍ଗିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଫୁଲପଡ଼ା ପଞ୍ଚାୟତର ବ୍ରହ୍ମପୁରା ଗ୍ରାମରେ ଥିବା ଭାଗବତ ଟୁଙ୍ଗିକୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଭାଗବତ ଟୁଙ୍ଗିରେ ଥିବା ଖୋଳ, ଖଞ୍ଜାଳି, ଗିନି, ସାଇକେଲ, ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ 7ରୁ ଅଧିକ ଦୁର୍ବୃତ୍ତ ନିଆଁ ଲଗାଇଥିବା ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।